ତୁ କଥା ମିଛା କଥା କହି ଥାଉ, ଏଠି ଚଢିବେ ନା କଣ ମୋ ଉପରେ? ଆହୁରି ଏଇଟା କ୍ୟାମେରା ବନ୍ଦ କରିଲେ କାଲି ନେଇକି ଗଲୁ ସମସ୍ତଙ୍କୁ କ୍ୟାମେରା। ଆପଣ କିଏ ଆପଣଙ୍କୁ ଦେଖେଇବା ପାଇଁ? ଆପଣ ଅଥରିଟି କି? ଚାରି ମାସରେ ଧର୍ମା ଦିଆ ହେଇ ନାହିଁ, ମିଛା କଥା କୁହନ୍ତୁ ନାହିଁ। ଏଇଟା ବନ୍ଦ କରେଇଲୁ, ସବୁ ବନ୍ଦ କରନ୍ତୁ। ଏଇଟା ଫାଲତୁ ବାଇଟ ନା, ଉଠାନ୍ତୁ। ଆପଣ ଉଠିଲେ ସମସ୍ତେ ଆସନ୍ତୁ। ଆପଣ କ୍ୟାମେରା ବନ୍ଦ କରନ୍ତୁ, ବନ୍ଦ କରିଲେ କ୍ୟାମେରା ନା ମୁଁ ଚିରି ଖପାଟିବି। ଟ୍ରିନିଟି ହସ୍ପିଟାଲର ମହା ଟ୍ରାଜେଡି, କେତେବେଳେ ପିଲାଙ୍କ କଥା ବୁଝା ପଡ଼ୁନି ତ କେତେବେଳେ କର୍ତ୍ତୃପକ୍ଷଙ୍କର। ଏଠି ଦରମା କେତେ ରହିଛି ତାହା ମଧ୍ୟ ସନ୍ଦେହ ଘେରରେ ରହୁଛି। କିଛି ପିଲାଙ୍କର ଚାରି ମାସ, କିଛି କର୍ତ୍ତୃପକ୍ଷ କହୁଛନ୍ତି ଦେଢ଼ ମାସ, କିନ୍ତୁ ତା ଭିତରେ ବି ଯେତେବେଳେ କର୍ତ୍ତୃପକ୍ଷଙ୍କୁ ପଚରା ହେଉଛି ତାହେଲେ କିଛି ସମୟ ନାଲି ଆଖି ଦେଖିବାକୁ ମିଳୁଛି। ହୁଏତ ସେ ନାଲି ଆଖିର ଗୋଟେ ଝଲକ ବି ଆପଣଙ୍କୁ ଦେଖାଇ ପାରିବୁ, କିଭଳି ଆଗେ ପ୍ରଥମେ ନରମିକି ତାପରେ କେମିତି ନାଲି ଆଖି ଦିଆଯାଏ ସାମ୍ବାଦିକଙ୍କୁ, ତାର ଝଲକ। ଅଲରେଡ଼ି ଯେଉଁ ଝିଅମାନେ 20 ଜଣ ଝିଅଙ୍କୁ ଟୋଟାଲ ତାଙ୍କର ଗେଟ୍ ତାଲା ପକା ହେଇଯାଇଛି, ସେମାନେ ହଷ୍ଟେଲକୁ ଯାଇପାରୁନାହାନ୍ତି, ରାତିରେ ରହିବେ କେଉଁଠି ଚିନ୍ତା କରିପାରୁନି, ମୁଣ୍ଡ ବାଡ଼ାଉଛନ୍ତି ଗେଟ୍ ଆଗରେ, ତାହେଲେ ଏଇଟା କ'ଣ ଗୋଟେ ହସ୍ପିଟାଲର ଗୋଟେ ଇଏ କର୍ତ୍ତବ୍ୟ କି? ସେମାନେ କହୁଛନ୍ତି ଚାରି ମାସର, ଆପଣ କହୁଛନ୍ତି ଦେଢ଼ ମାସର। ମୋ ପାଖରେ ପ୍ରମାଣ ଅଛି, ସେମାନେ ଦେଖାଉନାହାନ୍ତି କେଉଁଠି ଚାରି ମାସ ଧର୍ମା ଦେଇନାହିଁ, କେଉଁଠି ଚାରି ମାସ ଧର୍ମା ଯାଇନାହିଁ, କ'ଣଟା ଦେଖାଉଛନ୍ତି? କେଉଁ କାଗଜ, କେଉଁ କାଗଜ ଦେଖାଉଛନ୍ତି? ମୁଁ ଦେଖାଇ ପାରିବି, ମୋ ପାଖରେ ସବୁ ପ୍ରମାଣ ଅଛି। ମୁଁ ପୁରା ପୁରା ଧର୍ମା ଦିଆ ହେଇଛି ଅଗଷ୍ଟ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାତ୍ର ବାକି ରହିଲା, ସେପ୍ଟେମ୍ବର ଦିଆ ହେବ, ଆଉ 2 ଦିନ ଭିତରେ ଦିଆ ହେବ, କାଲି ପରଦିନ ବ୍ୟାଙ୍କ ବନ୍ଦ ଅଛି, ଆପଣ ଯଦି ନ ଜାଣିଛନ୍ତି। NEFT ହେଇଛି ତାଙ୍କ ଆକାଉଣ୍ଟକୁ, NEFT ଯାଇଛି ପୁରା ଧର୍ମା। ଆରେ ଅଭିରାମ, ସେଇଟା କାଗଜ ନାହିଁ କି ଯାହା ଯାଇଥିଲା ବ୍ୟାଙ୍କକୁ? 150 ପିଲାଙ୍କର ଧର୍ମା ଗତକାଲି ଯାଇଛି, ଲେଟ୍ ଯଦି ଲିଙ୍କ ଫେଲିୟର ଅଛି ତା ଦେହରେ ହସ୍ପିଟାଲ ମ୍ୟାନେଜମେଣ୍ଟ କ'ଣ କରିପାରିବ? ଏତେ କି ଛୋଟିଆ ଜିନିଷ ଯଦି ପିଲାମାନେ ନ ବୁଝିପାରୁଛନ୍ତି ତା ଦେହରେ ମ୍ୟାନେଜମେଣ୍ଟ କି ଦୋଷ କି? ତାଙ୍କୁ ଧର୍ମା ଦିଆହେବ, କାଲି ସେମାନେ ଆଗରୁ କାଗଜ ସବମିଟ୍ କରନ୍ତୁ, ଯାହା ହସ୍ପିଟାଲରେ ପ୍ରୋସେସ୍ ଅଛି, ଯାହାକୁ ଚାକିରି ଛାଡ଼ିବାର ଅଛି ସେ ଗୋଟେ କାଗଜ ଦେବେ, କାଗଜ ଦେଲା ପରେ ସବୁ ଡିପାର୍ଟମେଣ୍ଟରୁ ନୋ ଡ୍ୟୁଜ୍ ନେବେ, କ୍ୟାଣ୍ଟିନ୍ରେ କେଉଁଠି ଖାଇଥିବେ ସେଠି ଡ୍ୟୁ ଥିବ ସେଇଟା କଟା ହେବ ତାଙ୍କ ଧର୍ମାରେ, ଫାର୍ମାସିରେ କେଉଁଠି ମେଡ଼ିସିନ୍ ନେଇଥିବେ, ତାଙ୍କ କାହାର ରିଲେଟିଭ୍ରେ ଟ୍ରିଟମେଣ୍ଟ ହେଇଥିବ ସେଇଟା ଧର୍ମା ଡିଡକ୍ସନ୍ ହେଲା ପରେ ତାଙ୍କୁ 2 ଦିନ ଭିତରେ ଦିଆହେବ। ହଷ୍ଟେଲ ଆଜ୍ଞା, ହଷ୍ଟେଲ ହସ୍ପିଟାଲରେ ପ୍ରପର୍ଟି, ହଷ୍ଟେଲ ଦିଆ ହେଇଛି ପିଲାଙ୍କୁ, ଯେ ପିଲା କାମ କରୁଛନ୍ତି, ଚାକିରି ଛାଡ଼ିଲା ପରେ ତା ଉପରେ ଦାବି କରିବା ଉଚିତ କି? ହଷ୍ଟେଲ ଏବେ ଖୋଲିବା ପାଇଁ କହିଛି, ଯେହେତୁ ସେମାନେ ମୋତେ ପ୍ରତିଶ୍ରୁତି ଦେଲେ କି ସେମାନେ ଲିଖିକି ଦେବେ ମୋତେ, ତାପରେ ମୁଁ ହଷ୍ଟେଲ ଖୋଲିକି ଦେଇଛି, ନ ଲିଖିକି ଦେଲେ ବିଲକୁଲ ହଁ ହଁ। ଆଜି ଏଠୁ ଯେବେ ଡିପ୍ରେସନ୍ରେ ଅଛନ୍ତି, ରାଗି ମୁଡ଼୍ରେ ଅଛନ୍ତି, କାଲି ଯଦି କେହି କରିଦେଲେ କିଏ ରେସ୍ପନ୍ସିବିଲିଟି ନେବେ ଆଜ୍ଞା? ଆପଣ ନେବେ କି? କନକ ନ୍ୟୁଜ୍ରେ ଆସୁଛନ୍ତି ଆପଣ, ମୁଁ କାହିଁ ନେବି? ମୁଁ କାହିଁ ନେବି? ମୁଁ ସେଇଟା ପାଇଁ ବନା କରିଥିଲି, ଆପଣ ଲିଖିକି ଦିଅନ୍ତୁ, ଆପଣ ଲିଖିକି ଦିଅନ୍ତୁ, ମୁଁ କାଲି ତୁମକୁ ଧର୍ମା ଦେବି। ଚାରି ମାସରେ ଧର୍ମା ଦିଆ ହେଇ ନାହିଁ, ମିଛା କଥା କୁହନ୍ତୁ ନାହିଁ। ଏଇଟା ବନ୍ଦ କରେଇଲୁ, ସବୁ ବନ୍ଦ କରନ୍ତୁ। ଏଇଟା ଫାଲତୁ ବାଇଟ ନା, ଉଠାନ୍ତୁ। ଆପଣ ଉଠିଲେ ସମସ୍ତେ ଫାଲତୁ ଫାଲତୁ କଥା ମିଛା କଥା କହି ଥାଉ, ଏଠି ଚଢ଼ିବେ ନା କ'ଣ ମୋ ଉପରେ? ଅଭିଯୋଗ କଲେ କ'ଣ? ଅଭିଯୋଗ କଲେ ଥାନାରେ ଯାଇ କରିବେ? ମୋ ପାଖରେ ସବୁ ପ୍ରମାଣ ଅଛି, ମିଛା କଥା କହିବେ ନାହିଁ ମୋତେ, ଗୋଟେ ଟଙ୍କାଟି ମୋ ଉପରେ ବାକି ନାହିଁ କାହାର, ଏତେ ଶୁଣିବେ କାହିଁ? ଆସନ୍ତୁ, ଆପଣ କ୍ୟାମେରା ବନ୍ଦ କରନ୍ତୁ, ବନ୍ଦ କରିଲେ କ୍ୟାମେରା ନା ମୁଁ ଚିରି ଖପାଟିବି। ସବୁ ପ୍ରମାଣପତ୍ର ଥାନାରେ ଦେଖା ହବ ନା ମିଡ଼ିଆକୁ ଦେଖେଇବି? ଆପଣ କିଏ ଆପଣଙ୍କୁ ଦେଖେଇବା ପାଇଁ? ଆପଣ ଅଥରିଟି କି? ମୁଁ ଥାନାକୁ ଦେବି ପ୍ରମାଣ ମାଗିଲେ। ଆହୁରି ଏଇଟା କ୍ୟାମେରା ବନ୍ଦ କରିଲେ
ଆଲି ନେଇକି ଗଲୁ ସମସ୍ତଙ୍କୁ କ୍ୟାମେରା ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ ସିଧା। ମୁଁ ପ୍ରେମରେ କଥା ହେଉଛି, ପ୍ରେମରେ କଥା ହେବେ, ଚଢ଼ିବେ ନାହିଁ ମୋ ଉପରେ। ନା ଚଢ଼ୁଛନ୍ତି କ'ଣ ମୋ ଉପରେ, ମିଛା କଥା କହି ଚଢ଼ିବେ ନା କ'ଣ? ଆସନ୍ତୁ ଆପଣ, ମୁଁ ଭାରି ଭାରି ରିସ୍ପେକ୍ଟଫୁଲି ମୁଁ ଡାକିକି କଥା ହେଉଥିଲି। ନା ଏଇଟା ରିସ୍ପେକ୍ଟଫୁଲି ନାହିଁ, ଆସିଲେ ଆପଣ ଯେତେବେଳେ ପିଲା ଯେଉଁ ଆନ୍ଦୋଳନ କରିବାକୁ ଆସିଛନ୍ତି, ଯେଉଁ ଷ୍ଟାଫ୍ ନର୍ସ ମାନେ ସେମାନେ ଯେତେବେଳେ ଗେଟ୍ ଆଗରେ ବନ୍ଦ କରି ଧାରଣା ଦେଉଛନ୍ତି, ଆଉ ତାଙ୍କ କଥା ପଚାରିବାକୁ ଚାହିଁଥିଲୁ। ସର୍ବପ୍ରଥମେ ଗଣମାଧ୍ୟମକୁ ଟିକିଏ ବିରୋଧ କରାଯାଇଥିଲା, ମ୍ୟାନେଜମେଣ୍ଟର କିଛି ଲୋକ ବୋଧ ହୁଏ ଗୁଣ୍ଡାଗର୍ଦ୍ଦି ଭାବୁଛନ୍ତି କି କ'ଣ ଜଣାନାହିଁ, ପ୍ରଥମେ ଧକ୍କା ମାରିଥିଲେ, ତାପରେ ଆରାମସେ କହିଥିଲେ ହଁ ଆମେ କହିବୁ। କିନ୍ତୁ ଯେତେବେଳେ ହସ୍ପିଟାଲର ଯେଉଁ ଅଛନ୍ତି ଡାଇରେକ୍ଟର, ତାଙ୍କୁ ଯେତେବେଳେ ଜାଣିବାକୁ ବୁଝିବାକୁ ଚାହିଁଥିଲୁ, ପ୍ରଥମେ ମନା କରିଥିଲେ, ତାପରେ କହିଲେ କି ନାଇଁ ମୁଁ କହିଲି ଆଣିବାକୁ, ଏମିତି ବିଭିନ୍ନ ବିଭିନ୍ନ କଥା କହିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ପଚରାଗଲା କି ପିଲାଙ୍କର ଭବିଷ୍ୟତକୁ ନେଇକି, ଯେ ଏଇ ଯେଉଁ 20 ଜଣ ପିଲା ଆଜି ବିରୋଧ କରୁଛନ୍ତି, ତାଙ୍କର ରହିବା, ତାଙ୍କ ପଇସା, ତା ବାବଦକୁ କ'ଣ ଡିସିସନ୍ ନେଲେ, ସେ ବାବଦରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପୁରା ତନ୍ନତନ୍ନ କରି ଜାଣିବାକୁ ଚାହିଁଥିଲୁ, ସେତେବେଳେ ସାର୍ ଟିକିଏ ରାଗି ଯାଇଥିଲେ, ଆଉ ଫିଡ଼କିକି ଅସଭ୍ୟ ଭାଷାରେ ମଧ୍ୟ କହିବାକୁ ପଛେଇ ନଥିଲେ। ତେବେ ଏଠୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ହସ୍ପିଟାଲ କିଭଳି ଭାବରେ ପିଲା, ଏଇ ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି, ଷ୍ଟାଫ୍ ନର୍ସଙ୍କ ପ୍ରତି କିଭଳି ଆଚରଣ ବ୍ୟବହାର ଥିବ, ଆଉ କାହିଁକି ଏଇ ଯେଉଁ ଷ୍ଟାଫ୍ ନର୍ସଙ୍କର ହଷ୍ଟେଲରେ ତାଲା ପକାଇଥିଲେ, ଆଉ ଏ କଥା ମଧ୍ୟ ସେ ଅଧିକାରୀ ମାନିଥିଲେ। ଦେଖାଯାଉ ୟା ଉପରେ ମେଡ଼ିକାଲ କର୍ତ୍ତୃପକ୍ଷ, ଏଇ ମେଡ଼ିକାଲ ଉପରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଏଭଳି ଆଚରଣ ଉପରେ କେବେ ପରିବର୍ତ୍ତନ ଆସୁଛି, ଆଉ ଏ ଆକୁ ନେଇ କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ଉଚ୍ଚ ମେଡ଼ିକାଲ ଅଧିକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।